ବିକାଶର ମୁହଁ ଦେଖିନଥିବା ଗାଁ ବରକାନି। ଗାଁକୁ ଯିବାକୁ ହେଲେ ଏହି ବଣ ପାହାଡ଼ିଆ ଖାଲଖମା ଭର୍ତ୍ତି ରାସ୍ତାରେ ଯିବାକୁ ପଡ଼େ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାହାଡ଼ ଜଙ୍ଗଲଘେରା ଗାଁ ଏହି ଗାଁରେ ବିକାଶ ପହଞ୍ଚ। ବଲାଙ୍ଗୀର ଲୋହିସିଙ୍ଗା ବ୍ଲକ ବରକାନି ଗାଁରେ ରାଜ୍ୟ ସରକାରଙ୍କ ଯୋଜନା ସାତ ସପନ। ରହିବାକୁ ପକ୍କା ଘର ନଥିବା ବେଳେ ଝାଟି ମାଟି ଘରେ ବସବାସ କରୁଛନ୍ତି। କିଏ ପଶୁ ସହ ମିଶି ଗୋଟିଏ ସ୍ଥାନରେ ଜୀବନଯାପନ କରୁଛନ୍ତି, ତ ଆଉ କିଏ ଜଙ୍ଗଲରୁ କାଠ ସଂଗ୍ରହ କରି ସେହି କାଠରେ ଘର ତିଆରି କରି ଘରେ ଆଶ୍ରୟ ନେଇଛନ୍ତି। ଛୁଆ ପିଲା ବି ମୁରୁ କେହି ସ୍କୁଲ ବି ଦେଖେଇ ନ ପାରବା। ତାପରେ ରୋଡ୍ ରାସ୍ତା ନାହିଁ, ମୋର ଖଟବା 20-30 ଓଭର ହେଇଗଲା ନ, ମୋର ଛୁଆମାନେ ଗଲା ମୁରୁ, ମୋର ନାତି ନାତନ ପିଲା ମୁରୁ, କୌଣସି ଟୋଲ ମୁଠା ଖାଲି ଦଉଛେ ନା, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପହଞ୍ଚ ଘାଟ ନାହିଁ, କଚା ରାସ୍ତାରେ ସବୁବେଳେ ଆଜା ଡକ୍ଟର ଖାଡ଼େ କିଛି ନାହିଁ, ଅଙ୍ଗନବାଡ଼ି ନାହିଁ କି କିଛୁ କିଛୁ। ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଏହି ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଗାଁରେ ଥିବା ଏକମାତ୍ର କୂଅର ଗୋଳିଆ ପାଣିରେ ମେଣ୍ଟିଥାଏ ଲୋକଙ୍କ ଶୋଷ। ଘଟଣାକୁ ଗମ୍ଭୀରତାର ସହ ନେଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଲୋହିସିଙ୍ଗା ବିଡିଓ। ସରକାର ସୁବିଧା କୌଣସି ଆମେ ବରକାନି ଗୁଠେ ପାଇପାରବାର ନି ଆଜ୍ଞା, ତ ଆମେ ବହୁତ ଅସୁବିଧାରେ ଅଛୁ, ବୁଝିପାରିଲେ କିନି। ରୋଡ୍ ରାସ୍ତା ବନ୍ଦ କଣ୍ଟା ଯେ କିଛି ଯେତେ ଜିନିଷ ଅଛେ, ଛୁଆ ପୁତା ଯାହା ଅଛୁ, ଘର ଦୁଆ ଠାନୁ, ସ୍କୁଲ ଠାନୁ, ଯେତିନି ଅସୁବିଧା ଆଜ୍ଞା, ବୁଝିପାରିଲେ କିନି। ତ ଆମେ ନବୀନ ସରକାରର ଲୋକ ଆକି ନାଇଁ ଯେ ଆଜ୍ଞା କହିଦଉ, ନହେଲେ ଆମକୁ ନବୀନ ସରକାର କେନ୍କେ ନିକଲେ ଦଉ, ତ କେନ୍ତା କେନ୍ତା ଅସୁବିଧାରେ ଆମେ ବରକାନି ଗାଁରେ ଅଛୁ ଯେ। ଆମର ବାପ ଅଜା ପୂର୍ବା ପୁରୁଷାତୁ ଆଜ୍ଞା ଏନ୍ତା ଏନ୍ତା କରି 53 ପୁରୁଷା ସରିଗଲେନ, ତ ତାଙ୍କର ଛୁଆ ପୁତା ଆମେ ଅଛୁ ଆଜ୍ଞା, ଆମେ ସେ ଅବସ୍ଥାରେ ଫେରିବି ବରକାନି ଅଛୁ। ବର୍ତ୍ତମାନ ଉପରବାଲ ଗାଁର ବରକାନି କଥା କହୁଛନ୍, ସେଦିନ ରାସ୍ତାର ଯଦି କିଛି ଅସୁବିଧା ଅଛି ତାକୁ ଆମେ ଗ୍ରାମ ପଞ୍ଚାୟତ ହଉ କିମ୍ବା ପଞ୍ଚାୟତ ସମିତିରୁ ହଉ ତାର ରକ୍ଷଣାବେକ୍ଷଣରେ ପଦକ୍ଷେପ ନିଆଯିବ। ବାକି ଆମର PDS ଚାଉଳ ହଉ କିମ୍ବା ଭତ୍ତା ହଉ ସବୁ ଗାଁରେ କଭର କରି ଦିଆହେଉଛି। ଯଦି ଆମେ ଆଉ କିଛି ଯଦି ତଥ୍ୟ ଆସେ ତାଙ୍କୁ ଆମେ ପଦକ୍ଷେପ ନେବୁ। ଆଉ ଘର ସମ୍ବନ୍ଧରେ ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଥିଲା PWL ସେ ଲୋକମାନଙ୍କୁ ଘର ଦିଆ ସରିଛି। ବର୍ତ୍ତମାନ ଯେଉଁଟା ପୁଣି ନୂତନ ସର୍ଭେ ହେଲା ପରେ ଆମେ ପ୍ରାଧାନ୍ୟ ଦେବୁ ବର୍ତ୍ତମାନ ଗାଁ ପ୍ରତି। ରାଜ୍ୟରେ ଦୀର୍ଘ ଦିନ ଧରି ଶାସନ କରୁଥିବା ରାଜ୍ୟ ସରକାରଙ୍କ ଅପାରଗତା ଏହି ଗାଁକୁ ଦେଖିଲେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବେ ବି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋହିସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।